ତେଲକୋଇ ବ୍ଲକ ଜଗମୋହନପୁର ବଜାରରେ ଗତକାଲି ଧୁମ୍ଧାମରେ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏ ଅବସରରେ ଜଗମୋହନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଜଗମୋହନପୁର ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଓ ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଡମ୍ବୁରୁଧର ଖୁଣ୍ଟିଆ ଯୋଗ ଦେଇଥିଲେ। ପୂର୍ବରୁ ଆମେ ପରାଧୀନ ଥିଲେ ଓ କିପରି ଭାବେ ସ୍ୱାଧୀନ ହେଲେ, ସେ ବିଷୟରେ ଜଣାଇବା ସହ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବଡ଼ ହୋଇ କିପରି ଭଲ ମଣିଷଟିଏ ହୋଇପାରିବେ, ସେ ବିଷୟରେ ବୁଝାଇଥିଲେ ଏବଂ ବର୍ତ୍ତମାନ ଭାରତ କିପରି ଗତିଶୀଳ ହେଉଛି, ସେ ବିଷୟରେ କହିଥିଲେ। ଗତକାଲି ପବିତ୍ର ଜନ୍ମାଷ୍ଟମୀ ହୋଇଥିବାରୁ କୁନା କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସଜେଇ ହୋଇଥିଲେ। ଏଠାରେ ଜଗମୋହନପୁର ବଣିକ ସଂଘର ସଭାପତି, ସମ୍ପାଦକ ଓ ଅନ୍ୟ ସଭ୍ୟବୃନ୍ଦ ସହଯୋଗ କରିଥିଲେ। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ। ସେ ଜଣେ ଛୋଟ ବାଳକ ଥିଲେ 12 ବର୍ଷର। ଯେହେତୁ ଅଧିକାଂଶ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ନାଁଟା ମୁଁ ଦୋହରାଇବାକୁ ଚାହୁଁଛି, ଢେଙ୍କାନାଳର ବାଜି ରାଉତ। 12 ବର୍ଷର ବାଳକ ଡଙ୍ଗା ପାରି କରିନଥିଲେ, ବ୍ରିଟିଶର ଦୁର୍ଦ୍ଧର୍ଷ ସୈତାନ ମାନଙ୍କୁ, ଇଂରେଜ ମାନଙ୍କୁ ଡଙ୍ଗା ପାର କରିନଥିଲେ। ନିଜ ଛାତିରେ ଗୁଳିବିଦ୍ଧ ହୋଇ ସୁଦ୍ଧା ଦେଶ ମାତୃକାର ତାର ବିସର୍ଜନ କରିଥିଲେ ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ। କିନ୍ତୁ ଆମେ ସ୍ୱାଧୀନ ହୋଇଗଲେ। ଆଜି ମୁଁ କହି ରଖୁଛି, ଏ ବଜାର କମିଟି ଏ ଜଗମୋହନପୁର ବଣିକ ସଂଘ ତରଫରୁ ଭାରତର ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏଠାକାର ବଣିକ ସଂଘ ସହାୟତାରେ ଜଗମୋହନପୁର ଆଶ୍ରମ ବିଦ୍ୟାଳୟ ଏବଂ ଜଗମୋହନପୁର ଶିଶୁ ମନ୍ଦିର ସ୍କୁଲର ସମସ୍ତ କୋମଳମତି ଛାତ୍ରଛାତ୍ରୀମାନଙ୍କ ଗହଣରେ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକମାନଙ୍କ ଗହଣରେ ଭାରତବର୍ଷର ସ୍ୱାଧୀନତା ଦିବସ ବହୁତ ଆନନ୍ଦ ସହକାରେ ପାଳନ ହୋଇଛି। ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ଏ ଅଞ୍ଚଳର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବଣିକ ସଂଘର ସମସ୍ତ ସଦସ୍ୟମାନଙ୍କର ଏକତାକୁ, ଜାତୀୟ ଏକତାକୁ, ତିରଙ୍ଗା ପତାକାର ମର୍ମ ଉପଲବ୍ଧି ବୁଝିବା ପାଇଁ, ସ୍ୱାଧୀନତାର ପ୍ରକୃତ ଅର୍ଥକୁ ଦେଶର ପ୍ରତିଟି ନାଗରିକମାନଙ୍କ ହୃଦୟରେ, ପ୍ରତିଟି ମନ ପ୍ରାଣ ଶରୀରରେ ସ୍ୱାଧୀନତାର ସ୍ୱାଦକୁ ପରଖିବା ପାଇଁ, ଆଗାମୀ ପିଢ଼ି, ଯୁବପିଢ଼ି, ଛାତ୍ର ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଭାରତ ମାତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ, ଆକାଂକ୍ଷାପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇଛନ୍ତି, ବଣିକ ସଂଘକୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏହାକୁ ସମର୍ଥନ କରି ଏ ସ୍ୱାଧୀନତା ଦିବସକୁ ପାଳନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଗାମୀ ପିଢ଼ି ପାଇଁ ଯେଉଁ ସନ୍ଦେଶ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।